ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଓଡ଼ିଶାବାସୀଙ୍କୁ 300 ୟୁନିଟ୍ ଫ୍ରି ବିଜୁଳିର ପ୍ରତିଶ୍ରୁତି ଦେଇଥିଲା। ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ ଫ୍ରି ବିଜୁଳି ଦେବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରମୁଖ ଏବଂ ବ୍ୟକ୍ତିତ୍ୱ, ଯେତେ ବଡ଼ ବଡ଼ ନେତା ସମସ୍ତେ ପ୍ରଚାର କରିଥିଲେ। ମାତ୍ର ଦୁର୍ଭାଗ୍ୟର ବିଷୟ, 300 ୟୁନିଟ୍ ଫ୍ରି ବିଜୁଳି ତ ତାକୁ ପରେ ସେମାନେ କହିଲେ, ଆମେ ସୋଲାର ବିଜୁଳି ଦେବା ପାଇଁ କହିଥିଲୁ, ଯୋଉଟାକି ଲୋକମାନେ ଏପର୍ଯ୍ୟନ୍ତ ପାଇବାର ନାହିଁ। କାରଣ ସୋଲାର ପାଇଁ ଛାତ ଥିବା ଦରକାର, ମିନିମମ୍ ପଇସା ତମେ ଇନଭେଷ୍ଟମେଣ୍ଟ କରିବ, ତାପରେ ସବସିଡି ମିଳିବ। ଏସବୁ ଓଡ଼ିଶାବାସୀଙ୍କ ପାଇଁ ତେଣୁ ସ୍ୱପ୍ନ ହେଇଗଲା। ଭାରତୀୟ ଜନତା ପାର୍ଟି 300 ୟୁନିଟ୍ ଫ୍ରି ବିଜୁଳିକୁ ବି ଗୋଟେ ଜୁମଲା ବନେଇଦେଲା। ବିଜୁଳି ଦବା ତ ଦୂରର କଥା, ବର୍ତ୍ତମାନ ଯୋଉ ତଥ୍ୟ ସାମ୍ନାକୁ ଆସିଛି ଯେ ଗ୍ରିଡକୋ ବିଦ୍ୟୁତ ନିୟାମକକୁ ୟୁନିଟ୍ ପିଛା 54 ପଇସା ଦର ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଛି ଏବଂ ଓଡ଼ିଶା ସରକାର, ଯୋଉ ସରକାରରେ କି ଆଜି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଅତୀତରେ ସେ ନିଜେ ଧାରଣାରେ ବସିଥିଲେ, ପ୍ରତିବାଦ କରୁଥିଲେ ବିଜେଡି ସମୟରେ ଯେତେବେଳେ ଦର ବୃଦ୍ଧି ହେଉଥିଲା। ବିପକ୍ଷରେ ଥିବା ବେଳେ ଧାରଣା ଦଉଥିବା ବ୍ୟକ୍ତି ଏବଂ ଫ୍ରି ବିଦ୍ୟୁତ ଦାବି କରୁଥିବା ବ୍ୟକ୍ତି ଆଜି ପାୱାରକୁ ଆସିଲା ପରେ ବିଜୁଳି ଦର ବଢେଇବାକୁ ଯାଉଛନ୍ତି। ଯାହା ଯେମିତି ଦରଦାମ ବଢିଛି, ସେଥିରେ ବିଜୁଳି ଦର ବଢିଲେ ଲୋକଙ୍କ ଅବସ୍ଥା କ'ଣ ହବ ଆପଣମାନେ ଜାଣୁଛନ୍ତି। ତେଣୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ମୁଖ୍ୟମନ୍ତ୍ରୀ ଆଜି ବିଜୁଳି ଦର ଯୋଉ ବୃଦ୍ଧିର ପ୍ରସ୍ତାବ ଆସିଛି, ତାକୁ ତୁରନ୍ତ ପ୍ରତ୍ୟାଖ୍ୟାନ କରନ୍ତୁ। ଯୋଉ ଦରଦାମ ବୃଦ୍ଧି ଘଟିଛି, ସେ ଦିଗରେ ଲୋକଙ୍କୁ ରାହତ ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହଉଛି, 300 ୟୁନିଟ୍ ଫ୍ରି ବିଜୁଳି ଓଡ଼ିଶାବାସୀଙ୍କୁ ତୁରନ୍ତ ଦିଅନ୍ତୁ। ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଫ୍ରି ବିଜୁଳି ଦଉଛି, ପଞ୍ଜାବରେ ଫ୍ରି ବିଜୁଳି ଦଉଛି ଏବଂ ବିଜୁଳି କିଣିକି ଦିଲ୍ଲୀରେ ଫ୍ରି ବିଜୁଳି ଦଉଛି। ଓଡ଼ିଶାରେ ତ ବିଦ୍ୟୁତ ଉତ୍ପାଦନ ହଉଛି। ଯୋଉଠି ଉତ୍ପାଦନ ହଉଛି ବିଜୁଳି, ଯୋଉଠି ନିଜେ ପ୍ରତିଶ୍ରୁତି ତମେ ଦେଇଥିଲ, ସେ ଜାଗାରେ ପ୍ରତିଶ୍ରୁତି ପାଳନ କର। ଆଉ ଯୋଉ ଦର ବୃଦ୍ଧି କଥା ଉଠୁଛି, ତାକୁ ତୁରନ୍ତ ପ୍ରତ୍ୟାହାର କର। ଏମିତି ନୁହେଁ ଯେ ଗ୍ରିଡକୋ ପ୍ରସ୍ତାବ ଦେଇଛି, ସରକାରଙ୍କର କିଛି ରୋଲ ନାହିଁ। ନିୟାମକ ଆୟୋଗ ଓଇଆରସି ଇଲେକ୍ଟ୍ରିସିଟି ରେଟ୍ ବଢେଇବ, ସରକାରଙ୍କର କିଛି ସେଥିରେ ଭୂମିକା ନାହିଁ। ଏଇ ଯୋଉ ପ୍ରକାର ଯୁକ୍ତି, ତାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଆଉ ଯଦି ବିଦ୍ୟୁତ ଦର ବଢିଲା, ତାହେଲେ ଆମ୍ ଆଦମୀ ପାର୍ଟି ପୁରା ରାଜ୍ୟରେ ତାର କାର୍ଯ୍ୟକ୍ରମ କରିବ ଆଉ ଓଡ଼ିଶାବାସୀ ବି ତାର ଜବାବ ଦେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।